ସମସ୍ତ ଅଭିଭାବକ ଓ ଅଭିଭାବିକାମାନଙ୍କୁ ମୋର ପ୍ରଣାମ। ମୁଁ ଆଜି ଆପଣମାନଙ୍କୁ ଗୋଟିଏ କ୍ରିୟାକଳାପ କରି ଦେଖାଇବି। ଏବେ ମୋର ଆପଣମାନଙ୍କୁ ଅନୁରୋଧ ରହିଲା କି ଆପଣମାନେ ସମସ୍ତେ ଏହି କ୍ରିୟାକଳାପଟିକୁ ଭଲ ଭାବରେ ଦେଖିବେ। ଶିଶୁମାନେ ତ ଘରେ ଅଛନ୍ତି। ବର୍ତ୍ତମାନ ମୁଁ ଯେଉଁ କ୍ରିୟାକଳାପଟି ଆପଣମାନଙ୍କୁ କରି ଦେଖାଇବି, ଆପଣମାନେ ତାହା ଶୁଣି ଶିଶୁଙ୍କୁ ଘରେ ଅଭ୍ୟାସ କରାଇବେ ଓ ତା'ର ଭିଡ଼ିଓ କରି ଆମମାନଙ୍କ ପାଖକୁ ପଠାଇବେ। ତାହେଲେ ଆମର ଗୋଟିଏ ବିଷୟ ଅଛି, ତାହା ହେଲା ସଂସ୍କୃତିର ପରିଚୟ ଓ ପ୍ରେରଣା, ଯେଉଁଥିରେ କି ଆମେ ଆମର ଛୋଟ ଛୋଟ ଶିଶୁ ଭାଇ ଭଉଣୀମାନଙ୍କୁ ଆମ ହିନ୍ଦୁ ସଂସ୍ଥାର ସଂସ୍କୃତି ଓ ପରମ୍ପରା ବିଷୟରେ ଶିକ୍ଷା ଦେଇଥାଉ ବା ଏକ ସଂସ୍କାରମୂଳକ ଶିକ୍ଷା ଦେଇଥାଉ। ଶିଶୁଟି ଯେତେବେଳେ ପ୍ରଥମେ କି ବିଦ୍ୟାଳୟ ଆସିଥାଏ, ସେ ସେତେବେଳେ ପ୍ରାର୍ଥନା ବନ୍ଦନା ବୋଲିଥାଏ। ତାହେଲେ ମୁଁ ଆଜି ଶ୍ରୀ ଗଣେଶଙ୍କର ବନ୍ଦନାଟିଏ ବୋଲିବି। ଆପଣମାନେ ତାହା ଦେଖିବେ ଓ ଶିଶୁଙ୍କୁ ଘରେ ଅଭ୍ୟାସ କରାଇବେ। ତାହେଲେ ଏହି ପ୍ରାର୍ଥନା ବା ବନ୍ଦନା ବୋଲିବା ପୂର୍ବରୁ ଆମେ ପ୍ରଥମେ କେମିତି ବସୁଛେ ନା, ଏହି ବନ୍ଦନା ବା ପ୍ରାର୍ଥନା ବୋଲିବା ପୂର୍ବରୁ ଆମେ ପ୍ରଥମେ ଅଣ୍ଟା ସିଧା କରି, ହାତ ଯୋଡ଼ି, ଆଖି ବନ୍ଦ କରି ଧ୍ୟାନ ସ୍ଥିତିରେ ବସୁଛେ। ତ ଏହିଭଳି ଶିଶୁଙ୍କୁ ପ୍ରାର୍ଥନା ବା ବନ୍ଦନା ବୋଲିବା ଅଭ୍ୟାସ କରିବା ପୂର୍ବରୁ ଏଇଭଳି ସ୍ଥିତିରେ ବସାଇ ବନ୍ଦନା ବୋଲିବା ଅଭ୍ୟାସ କରାଇବା। ତାହେଲେ ଭଗବାନ ଶ୍ରୀ ଗଣେଶ ଠାକୁରଙ୍କୁ ଆମେ ଅଗ୍ରପୂଜ୍ୟ ଭାବରେ ପୂଜା କରିଥାଉ। ତାହେଲେ ଶ୍ରୀ ଗଣେଶଙ୍କର ଏହି ବନ୍ଦନାଟି ବୋଲିବା ପୂର୍ବରୁ ମୁଁ କିଭଳି ସ୍ଥିତିରେ ବସୁଛି, ତାହା ଆପଣମାନେ ଦେଖନ୍ତୁ। ଶ୍ରୀ ଗଣେଶ ବନ୍ଦନା। वक्रतुण्ड महाकाय, सूर्यकोटि समप्रभ, निर्विघ्नं कुरु मे देव, सर्वकार्येषु सर्वदा। ତ ଏହି ବନ୍ଦନା ବା ପ୍ରାର୍ଥନା ଆମ ହିନ୍ଦୁ ସଂସ୍କୃତିର ପରିଚୟ ବା ପ୍ରେରଣା। ଏହା ଗାଇବା ଦ୍ୱାରା ଶିଶୁ ମନରେ ଈଶ୍ୱର ଭାବନା ବା ଭକ୍ତିଭାବ ଜାତ ହୁଏ। ଧନ୍ୟବାଦ।